ଜୟ ଜଗନ୍ନାଥ, ରୋଜାଲିନ ଲିମା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ହଜବେଣ୍ଡ ତ ସକାଳୁ ତାଙ୍କର କାମକୁ ଯାଇସାରିଛନ୍ତି। ମୋ ଝିଅକୁ ମୁଁ ସ୍କୁଲ ବି ପଠାଇ ଦେଇଛି। ତ ଏଇଠି ମୁଁ ଗାଧାପାଧା କରି ସଜବାଜ ହୋଇ ଆସିଗଲି ରୋଷେଇ ଘରକୁ। ଜଳଖିଆ ପ୍ରିପାରେସନ୍ରେ ଲାଗି ପଡ଼ିଲି। ତ ଅଟା, ବେସନ, ସୁଜିକୁ ଅଳ୍ପ ଅଳ୍ପ ପରିମାଣର ନେଇ ସେଥିରେ କଟା ପିଆଜ, କଞ୍ଚା ଲଙ୍କାକୁ ପକାଇ ମାଆଙ୍କ ମନ ପସନ୍ଦର ଚକୁଳି ମୁଁ ବନେଇ ଦେଇ ପ୍ରଥମେ ମାଆଙ୍କୁ ଦେଲି ଖାଇବା ପାଇଁ। ତାପରେ ଏଠି ମୁଁ ବସି ପଡ଼ିଲି ଖାଇବା ପାଇଁ। ଖାଇସାରିବା ପରେ ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଲି। ତ ପ୍ରଥମେ ବସାଇଦେଲି ଭାତ ପାଣି। ତାପରେ ଏଠି ଜହ୍ନିକୁ ନେଇ କଟାକଟି କରି ଅଳ୍ପ ଟିକେ ପାଣି ଦେଇ ଜହ୍ନିକୁ ସିଝେଇ ଦେଲି। ତାପରେ ତେଲରେ ଦେଲି ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ ଛେଚା, କଟା ଟମାଟୋକୁ ଦେଇ ଭଲ ଭାବରେ ଗୋଟେ ଛୁଙ୍କ ଦେଇ ଜହ୍ନିକୁ ମୁଁ ଏଡ଼୍ କରିଦେଲି। ଜହ୍ନିକୁ ପାଣିକୁ ଫୋପାଡ଼ିବେନି, ପାଣି ସହିତ ହିଁ ଜହ୍ନିକୁ ଏଡ଼୍ କରିବେ। ତ ଜହ୍ନି ସନ୍ତୁଳା ଆମର ବନିକି ଏଠି ରେଡ଼ି ହେଇଗଲା। ମା ବନଉଛନ୍ତି ଏଠି ଆମ୍ବ ଚଟଣି। ଆମ୍ବ ଚଟଣି ତ ମୋର ବହୁତ ପସନ୍ଦ। तेरे बिना ओ सजनी चटनी कैसे बनी। ଆମର ଆମ୍ବ ଚଟଣି ବନିକି ରେଡ଼ି ହେଇଗଲା। ଏପଟେ ମୋ ଝିଅ ଆସିଗଲା ସ୍କୁଲରୁ। ତ ମୋ ଝିଅ ସ୍କୁଲରୁ ଆସିବା ପରେ ମୁଁ ମୋ ଝିଅକୁ ଗାଧା ପାଧା କରି ରେଡ଼ି କରିଦେଇ ଆମେ ଏଠି ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଖାଇସାରିବା ପରେ ମା ଏଠି ଆମ୍ବୁଲ ବନେଇବା ପାଇଁ ଆମ୍ବକୁ କାଟିକି ଶୁଖେଇଥିଲେ, ତ ସେଟାକୁ ଟିକେ ମୁଁ ହାତ ଲଗେଇଦେଲି। ତାପରେ ଏଠି ଆସିଗଲି ବାସନ ମାଜିବା ପାଇଁ। ବାସନ ଧୋଇ ସାରିବା ପରେ, ଓହ କି ଗରମ! ତ ଏଠି ପବନ ଟିକେ ମୁଁ ଖାଇନେଲି ଫ୍ୟାନ୍ ଆଗରେ ଆ କରିକି। ସାଙ୍ଗମାନେ, ମନେ ପକେଇଲ, କିଏ କିଏ ସବୁ ଛୋଟବେଳେ ଏମିତି ଫ୍ୟାନ୍ ଆଗରେ ପାଟି ଆ ଆ କର? ତ ଏଠି ମୋ ଝିଅ ତ ଶୋଇ ସାରିଥିଲା, ମୁଁ ବି ଆସିଥିଲି ଟିକେ ରେଷ୍ଟ କରିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବାଏ।